षंड भूतपिंड कुंड षंड षंड बोली कहीं रड़ी छाड़ी किलो जर्सी साधारण शिष्टाचार नहीं केमी हम 24 घंटा गाई गोबर गाई मूत्र घाटी जर्सी छड़ा भाया देखा तोर ज्ञान थे सीना तू भद्र लोक भद्र ना डाकू पुणी षंड मोर जा मन हो गाई गुआड़े रही रही षंड छड़ा तते किसी भल देखा जाऊनी लो जर्सी मो ना पद्मश्री कंडलीचरण गरागढ़ छुआली सिंह महापात्र बाबू जानी मोर सबू नंबा अंजबणा पणपणा रेमुणा बोले मारकोणा कहला नंबा मो सांगिया कौन तू जानी मो सांगिया हला षंड आ मो ना हला गोपाल षंड हाँ चिड्डी जाऊँ कहीं मो शुण मो षंड जर्सी छड़ा मुंड गंडी हेले तू हूँ माँ मशाणी चंडी आज तुम बाचस्पति ना मो 14 पुरुष आड़ को हाथ बड़े कहते बुझल भाତରେ ପଡ଼ିବୁ ନା କଣ ଏଟା ଭିଡି ଗଲା ନା କଣ ଆଲୋ ନଡ଼ିଲୋ ମୁଁ ତ ପୁରା ପୁରୀ ଗଲି ଗଡ଼ିଲୋ ମୁଁ ତ ପୁରା ପୁରୀ ଗଲି ଗଡ଼ିଲୋ ମୁଁ କଣ ତ ଭଣି ଭଇତା ତୁ ଗୋଟେ ଭାଷା ଶିଖିନୁ ବାଡ଼ି ବସା ଯୋଗଣିକା ଆଣ୍ଠୁ ଗୁଡ଼ା ଗୋଡ଼ ଗୁଡ଼ା ଗୋଟେ ଚଲେଇଛୁ ଆଉ ସିଷ୍ଟମ ଦଉନୁ ଗରମ କାଇଁ କରୁଛୁ ଗୋଟେ କାମ କର 1.5 ଲିଟର ଦେ କହିବିଆ ଗାଁରୁ ଆସିବା ଦିନ ଠାରୁ ବାବୁଙ୍କ ମନ ଭଲ ନଥିଲା ଦୁଧ ପିଇବେ କଣ ସେଇ ଯୁଗରୁ ଦୁଧ କମେଇ ଦେଇଛି ବର୍ତ୍ତମାନ ବାବୁଙ୍କୁ ଭୀଷଣ ଜ୍ୱର ବିଛଣାରୁ ଉଠି ପାରୁନାହାନ୍ତି ପାଟିରେ କିଛି ଦେଇ ପାରୁନାହାନ୍ତି ଭାବୁଛି ଦୁଧ ଟିକେ ଅଧିକା ପିଆଇ ଦେଲେ ବାବୁଙ୍କ ବଡି ଟିକେ ଗରମ ହବ ତୁ ତ ଗରମ ହଉଛୁ ଦବୁ କଣ ଆଇଁଷିଣିଆ ଗଦଉଛି ଘୁଷୁରୀ ଦୁଧ କିଲୋ ଯାହା ଦଉଛୁ ଯେ ଟଙ୍କା ନଉଛୁ କଣ କରିବି ତୁ ବାବୁଙ୍କୁ ଭିତରକୁ ଯାଇ କହିବୁ ଏଇ ମାସରେ ମତେ 5,000 ଟଙ୍କା ଆଡଭାନ୍ସ ଦେବେ କାହିଁକି ହଲାଣ୍ଡ ଯିବ କିଲୋ ହଲାଣ୍ଡ ଆରେ ସେଇଟା ପଡବା ଯୋଉଠି ରୋଗ ବାହାରିଥିଲା ସେଇ ଜାଗା ବା ସେ ନିଆଁ କାଳ ମାସଟା ଆଉ ଲୋକ ଗୁହାଳରୁ ଖଳେଇ ନେଇଯାଇଛି ସେଇଆକୁ ମୁଁ ମରାମତି କରିବି ଆଲୋ କାଳ ବୈଶାଖୀ ତ ଗୁହାଳରୁ ଫାଳେ ଭାଙ୍ଗି ଦେଇଛି ଲड़ी ତୋ ଉପରେ କେମିତି ଆଖି ପଡ଼ିନି ସେଇ କଥା କହିଲୁ ତା ନହେଲେ ମୋ ଭୂତପିଣ୍ଡ ଫାଟି ଯାଇଥାନ୍ତା ବିଶ୍ୱାସ କରିବୁ ମୁଁ ତତେ ଏମିତି ଭଲ ପାଇଯାଇଛି ନଳି ବିଶ୍ୱାସ କରିବୁ ବାବୁ କଣ ଟଙ୍କା ଦେବେ ଟଙ୍କା ମୁଁ ଦେବି ତୋ ଘୁଆଳ ମରାମତି ମୁଁ କରିବି ଏତେ ମରାମତି କଲା ନା ପରୀକ୍ଷା କରିବି ଦେ କେବେ ପରୀକ୍ଷା କର କେତେବେଳେ କୁଆଡେ ତୁ ମୁଖେ ଚାଷ ଓଡିଛୁ ତ ନିଜକୁ ନିଜେ ସମ୍ଭାଳେ ଆରେ ଶୁଣବେ 28 ବର୍ଷର ବରାଇବ ପୃଷ୍ଠ ସୁସ୍ଥ ସବଳ ଯୁବକ ଅନେରୁ ଲୁହାକୁ ଚୋବେଇକିରି ଖାଇଯିବି ବୁଝିଲୁ ଯାଉନୁ ଯାଉନି କଣ ଏମିତି ଗରମ କାହିଁକି ହଉଛି ନହେଲେ ଶୁଣବା ତୁ ଟିକେ ଅଲଗା ବେଳେ ଆସୁନୁ ଏ ଉଦୁଦିଆ ଖରା ବେଳେ 12ଟା ବେଳେ ଆସୁନୁ କଣ ପାଇଁ କଣ ତୋର ଘୁଆଳ କାମ ସରିଥିବ ଉଦୁଦିଆ ଖରା ବେଳେ 12ଟା ବେଳେ ଆସୁନୁ କଣ ପାଇଁ କଣ ତୋର ନଳି ତୁ ଟିକେ ଅଲଗା ବେଳେ ଆସୁନୁ ସେତେବେଳକୁ ଉଦୁଦିଆ ଖରା ବେଳେ 12ଟା ବେଳେ ଆସୁନୁ ମାନେ ତୋର ଘୁଆଳ କାମ ସରିଥିବ ତୁ ଆମ ବାବୁଙ୍କ ବାଥରୁମରେ ଗାଧେଇ ପାଧେଇ ସଫା ହେଇକି ପଳେଇବୁ ଏଇଟା ପାଗେଟା ନା କଣ ଆଲୋ ଟ୍ୟୁବୱେଲରେ ଗାଧେଇବା ଆମ ବାବୁଙ୍କ ବାଥରୁମରେ ଗାଧେଇବା ଶୁଣୁ ବାଥରୁମକୁ ପଶିଯିବୁ କବାଟକୁ ବନ୍ଦ କରିଦେବୁ ଅନେକ ଦେହରୁ ଲୁଗାପଟା ସବୁ ଖୋଲିଦେବୁ
ସାୱାର ତଳେ ଠିଆ ହେଇଯିବୁ। ସାୱାର କ'ଣ କହନି ଯୋଉ ପାଣି ଗଲେ ତୁ ତ ଜାଣିନୁ। ତା ମୁଣ୍ଡା କଣ ପୁରା ଗୋବର ଗନ୍ଧ ପୁରା ସଫା ଆଉ। ଏ ଷଣ୍ଢ ସେ କ'ଣ ମାରିବୁ ପୁରା? ମୁଁ ତମର ସଫା ହେଲି ହଁ ତୁ କାହିଁକି ମତେ ତୋ ବାଥରୁମକୁ ଡାକୁଛୁ କହିବୁଟି? ମୋର କ'ଣ ଲାଭ? ତତେ କ'ଣ ଲାଭଟା ମିଳିବ ମତେ କହ? ଲାଭ ମିଳିବ କ'ଣ? ବାଥରୁମ୍ କବାଟକୁ ଶାବଳରେ କଣା କରିଦେବି ଆଉ। ଶାବଳରେ କବାଟ କ'ଣ ପାଇଁ କ'ଣ କରିବୁ ମ? ନା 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 ଗାଧୁଆ ପାଧୁଆ ବେଳେ ତୋର ଯଦି ମନ ହବ ମୋର କ'ଣ ମନ ହବ? ମତେ ଡାକିବାକୁ। କ'ଣ ପାଇଁ ମ? ଶୁଣୁ ଦି ଜଣ ଯାକ ବାଥରୁମକୁ ପଶିଯିବା, କବାଟକୁ ବନ୍ଦ କରିଦେବା। ଅନେଇଲୁ ତୋର ଲାଇଫ୍ ବାଇକୁ ମୋର ସ୍ୟାଣ୍ଡେଲ। ତୁ ଲଗଉଥିବୁ ମୋ ଦେହରେ, ମୁଁ ଲଗଉଥିବି ତୋ ଦେହରେ। ଗୋଟେ ବଡି ସ୍ପ୍ରେ ଅଛି ଭାରି ହିଟ୍, ମରା ମରା ହବା କେତେ ବଢିଆ ଲାଗିବ କହନି ଦର୍ଶୀ। ନା ମ ତାପରେ ତ ଷଣ୍ଢ ଦର୍ଶୀ ପୁରା ନଡ଼ନଡ଼ି ହବା ନୁହଁ। ଆଚ୍ଛା ଆଉ ହଉ ଏମିତି କାଳ ବୈଶାଖୀ ଆଉଥାଉ ତୋ ଗୁହାଳକୁ ଭାଗୁଥାଉ, ମରାମତି ହଉନଥାଉ ଲୋ ଜର୍ସି। तुमको तो କିଛି ମନ୍ଦ ନୁହଁ। ହେଲେ ୟା ବାଥରୁମକୁ ମୁଁ ଆସିବିନି। ଏ ଷଣ୍ଢ ଯିବ ମୋ ଗୁହାଳକୁ। ଆଉ ମୁଁ କୁଆଡ଼େ ଯିବି ବା? ତୁ ତ ମୋ ଇଲାକାକୁ ଜମା କେତେବେଳେ ଗଲୁ? ହୟ ବୁଢା ହାତୀ ତମକୁ ପୁରା 60 ହେଲାଣି। ଏ ହାତୀ ଗୁଡ଼ା ଗୋଟା କ'ଣ ଡାକୁଛୁ ସବୁବେଳେ କହିଲୁ? ବ୍ରଜବିହାରୀ ବୋଲି ଡାକୁନୁ। ଆଉ ଯଦି ବ୍ରଜବିହାରୀ ଡାକି ନ ପାରୁଛୁ ତାହେଲେ ବେଡ଼େ ବ୍ରଜବିହାରୀ ଡାକେ। ଆଉ ହେଲା ବରଜ ଭାଇ, ଆଚ୍ଛା ତମେ ମୋତେ ଆଗ ଗୋଟେ କଥା କହିଲ କ'ଣ? ମୁଁ ଯେତେବେଳେ ଯୋଉଠିକି ଯୁଆଡ଼େ ଯେମିତି ଯାଉଛି ତମେ କାହିଁକି ସେଇଠିକି ସିଆଡ଼େ ଶୁଙ୍ଗି ଶୁଙ୍ଗି ମୋ ପଛରେ ଚାଲି ଯାଉଛ? ମତେ ନ ଦେଖିଲା ବେଳେ ତମେ ଗୁଣ୍ଡା ଗଳୁନି? ଜାଣିପାରୁନୁ ବୋଧେ ବୁଝିଲୁ? ଆଉ ତୋରି କଥା ଭାବି ଭାବିକା ମତେ ରାତିରେ ନିଦ ହଉନି। ଚିହ୍ନିଛୁ ନା ମତେ? ଚିହ୍ନିଛୁ ନା ମତେ? ମୁଁ କାହାରି ନୁହଁ। ରାତିରେ ତୁ କ'ଣ ପାଇଁ ମୋ କଥା ଭାବୁଛୁ? ସେ କାମ ପାଇଁ ନୁହଁ ବା। କେମିତି ରାତି ପାହିଲେ ସକାଳୁ ସକାଳୁ ଆସି ତ କ୍ଷୀର ନେବି କେବଳ ସେଇ କଥା ଭାବୁଛି। ଆଇ ଦେଖୁନୁ ସକାଳୁ ସକାଳୁ ଆସି ତ ଗୁହାଳ ମୁଁ ପହଞ୍ଚିଲା ବେଳକୁ ତୁ କ'ଣ ଅଛୁ? ଯାହା ହଉ ବହୁତ ଖୋଜାଖୋଜି ପରେ ତତେ ଏଇଠି ପାଇଲି। ଲଳିତା ବା କ୍ଷୀର ଟଙ୍କା ଦେନି ମୁଁ ପିଇବି। ନା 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 ମୁଁ କିନ୍ତୁ ତୋ କ୍ଷୀର ପିଇବି। ଯାହା ହଉ ମୁଁ ତୋ କ୍ଷୀର ପିଇବି। ତୁ ଆଉ ଏତେ କପଟ କରନା। ବରଂ ଦରକାର ବରଂ ତୋ କ୍ଷୀର ଲିଟର ପ୍ରତି ମୁଁ 2 ଟଙ୍କା ଅଧିକା ଦେବି। ସେମିତି ଦରକାର ପଡ଼ିଲେ ଲିଟର ପିଛା 3 ଟଙ୍କା ବି ଦେଇପାରେ। ସେମିତି ଯଦି ଦରକାର ପଡ଼େ ଲିଟର ପିଛା 5 ଟଙ୍କା ପର୍ଯ୍ୟନ୍ତ ମାଡ଼ି ଯାଇପାରେ। ହେଲେ ତୋରି କ୍ଷୀର ମୁଁ ପିଇବି। ଲିଟର ପିଛା 5 ଟଙ୍କା ପର୍ଯ୍ୟନ୍ତ ମାଡ଼ି ଯାଇପାରେ କିନ୍ତୁ ତୋରି କ୍ଷୀର ମୁଁ ପିଇବି। ସେ କଥା କହିବାକୁ ମୋ ପାଖରେ ଆଉ ବେଳ ନାହିଁ ଲୋ ଲଳିତା। କି ତୋ କ୍ଷୀରକୁ ଗରମ କରି ପିଇବାର ଧୈର୍ଯ୍ୟ ମୋର ବର୍ତ୍ତମାନ ଆଉ ନାହିଁ। ଡାଇରେକ୍ଟ ମୁଁ ପାଟି ଆଁ କରିଦେଉଛି ତୁ ଡାଇରେକ୍ଟ ମୁଁ ପାଟି ଆଁ କରିଦେଉଛି ତୁ ଜାଣିଦେ। ଅବଶ୍ୟ ବୁଝିଲୁ ଗରମ କ୍ଷୀର ପିଇବାକୁ ମୋର ଭାରି ଲୋଭ। କାହିଁକି ନା କ୍ଷୀର ପିଇ ସାରିଲା ପରେ ବଡ଼ିଟା ପୁରା ଗରମ ହେଇଯାଏ। ଲଳିତା କ'ଣ କଲୁ ଯେ ତୁ ମୋ ମନର କଥା କହିଦେଲୁ। ଗୋଟା ଭଲ କଥା ମୋର ମନେ ପକେଇଦେଲୁ। ଆଉ ମୁଁ ବେଳେବେଳେ ଭାବେ ତତେ କହିବି ତୁ ଆଉ ସେ କ୍ଷୀର ବୁଲି ବୁଲିକି ଆଉ ଦେଇକିନା ଯାହା କ୍ଷୀର ତୋର ବାହାରୁଛି ସବୁ ମତେ ଦେଇଦେ। ମରିବୁ ନା କ'ଣ ମ? ମୋ ଗୁହାଳ ଦେଖିଛୁ ନା? ଗୁହାଳ ଛୋଟ କରିଦେ। ଆମେ ଦୁଇ ଆମର କେହି ନାହିଁ। ମାନେ ମୋଟାମୋଟି ଭାବରେ କହିବାକୁ ଗଲେ ମାନେ